कटक जिला महांगा ब्लॉक कोठपदा ठारे बिनोरी म्यारेज ब्यूरो नामरे एक कार्यालय उद्घाटित हो जाइछि। एहि अवसर रे वरिष्ठ सांबादिक तथा जनाशुणा सामाजिक कर्मी अखिलेश महांती मुख्य अतिथि भाबे जोगदे म्यारेज ब्यूरो कार्यालय को प्रदीप प्रज्वलन सह आनुष्ठानिक भाबे उद्घाटन करथिले। मु अखिलेश महांती देखंतु ए जो जने युवक अछि उद्यमान युवक से रवींद्र साहू सी एठी बिनोरी घटसूत्र कार्यालय बा म्यारेज ब्यूरो जो खोली आम महांगा अंचल प्रथम ये जो कार्यक्रम एठी समस्ते जो ग्रामांचल रे पुओ झियो बाघर करिये पे जो माने चाहिबे सेठु एही जगह रे संपर्क स्थापन कले आपण माने मन पसंद रो माने कैंडिडेट पाई परिबे से पुओ हो बा झियो हो तण उभय पक्ष पुओ पक्ष एवं झियो पक्ष सेमानंकर पिला रो बायोडाटा सहित फोटो सहित समस्त तथ्य एठी पहुंचाइले एठी गोटे सेमाने कंप्यूटराइज करूचंती एवं तांकर स्टाफ माने कर्मचारी माने अछंती तेणु समस्त को किभली भाबरे योग्य बरपात्र कन्यापात्री समस्त को जोगै दिया जिवो एवं तार व्यवस्था माने करिबे जो ग्रामांचल जो माने मध्यस्थी माने अछंती जो बाघर जो माने मध्यस्थी काम करंती सेमाने मध्य ए संस्था रो सहित जोगाजोग रे अछंती। आमे आशा करिबु आम अंचल केवल नुए महांगा सालेपुर निश्चंद कोइली चंडीखोल छतिया बड़चणा ए समस्त अंचल रे एई भली जो माने अछंती बाघर करिया को चाहुचंती सेमानकर पुओ बा झियर सेमाने एई बिनोरी म्यारेज ब्यूरो सहित जोगाजोग करले रवींद्र साहू को सहित जोगाजोग करले निश्चिंत भाबरे आपनकर मन पसंद रो माने बर एवं कन्या प्रार्थी पाई परिबे। ଏହି ଘଟସୂତ୍ର କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା ଅଭିଭାବକମାନେ ସେମାନଙ୍କ ପୁଅ ଓ ଝିଅମାନଙ୍କ ପାଇଁ ମନପସନ୍ଦର ବରକନ୍ୟା ପାଇପାରିବେ ବୋଲି ସଂସ୍ଥାର ମୁଖ୍ୟ ରବୀନ୍ଦ୍ର କୁମାର ସାହୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରବଚକ ଶୁକଦେବ ସ୍ୱାଇଁ, କୁହୁଣ୍ଡା ପଞ୍ଚାୟତ ଏସ୍ଏଚ୍ଜି ମହିଳା ଫେଡେରେସନ ସଭାପତି ଆରତୀ ନାୟକ, ଗଣେଶ ବିହାରୀ, ବାସବ ବେହେରା, ରାମଚନ୍ଦ୍ର ସାହୁ, ଦିଲୀପ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ରାଜକିଶୋର ସାହୁ, ପୀତବାସ ସେଠୀ, ବିମ୍ବାଧର ସାହୁ, ମହେଶ୍ୱର ସାହୁ, ରଶ୍ମିରଞ୍ଜନ ରାଉତ, ବିଶ୍ୱନାଥ ପଲେଇ, ରବୀନ୍ଦ୍ର ମଲ୍ଲିକ ଏବଂ ସୁବନ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଆରତୀ ନାୟକ, ଆଚ୍ଛା କ'ଣ କହିବେ ଆପଣଙ୍କ ଅଞ୍ଚଳରେ ଆଜି ପ୍ରଥମ କରି ଗଢ଼ି ଉଠିଛି ଏ ଯେଉଁ ବିବାହ ପାଇଁ କାର୍ଯ୍ୟକ୍ରମଟି? ନିଶ୍ଚିତ ଭାବେ ଏଠାରେ ପୁଅ ଝିଅମାନେ ଅନେକ ଜାଗାରୁ ଆସି ମଧ୍ୟ ବିବାହ ପାଇଁ ଏଠି କାର୍ଯ୍ୟକ୍ରମ କରିବେ, କ'ଣ କହିବେ ଆପଣ? ଏଇଟା ଆମର ଗୋଟେ ମାଙ୍ଗା ବ୍ଲକରେ ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି, ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କର ବହୁତ ଉପକାର ହେବ, କାହିଁକିନା ଆଜିକାଲି ବାହାଘର ସମସ୍ୟାଟା ବହୁତ ଇଏ, ଭଲ ପିଲା ପୁଅ ପାଇଁ ଭଲ ଝିଅ ଗୋଟେ ବି ଆମେ ଠିକ୍ କରିପାରୁନୁ। ଏଠି ଗ୍ରାମାଞ୍ଚଳର ଲୋକ ଯାହାର ପୁଅ ଝିଅ ବି ବାହାଘର ହେବେ ଏଠି ଆଣିକି ଆଗେ ପ୍ରପୋଜାଲ୍ ଦେବେ, ତାଙ୍କର ବାୟୋଡାଟା ଦେବେ, ସେଇ ଅନୁସାରେ ଏଇଟା ଗୋଟେ କାମ ହେଉଛି ଏଠି, ମୁଁ ଭାବୁଛି ଭଲ ହେବ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ପାତ୍ର, ରୋଜି ମହାପାତ୍ର, ରେଣୁକା ପାତ୍ର, ଜ୍ୟୋତିକାଞ୍ଚନ ସାମଲ, ରମାଦେବୀ ସାମଲ, ପ୍ରଭାସିନୀ ସାହୁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରତର କାମନା କରିଥିଲେ। ମୋ ନାଁ ରବୀନ୍ଦ୍ର କୁମାର ସାହୁ। ଆମେ ସବୁବେଳେ ଚେଷ୍ଟା କରୁ ମାନେ ସହରର ଜିନିଷଟା ଗାଁରେ କରିଛୁ ଆମେ, ମାନେ ଆମେ କରୁଛୁ ଯେତେ ସବୁ ଜିନିଷ ସବୁ ଆଗରୁ କରିଥିଲୁ ସବୁ ବିଭିନ୍ନ ଡେଭଲପ୍ କାମ କରିଛୁ, ପ୍ଲସ୍ ଏଇଟା ବି କରୁଛୁ ଯେ ଆମର ଯେଉଁ ଲୋକ ଫ୍ରଡ଼୍ରେ ପଡ଼ୁଛନ୍ତି କି କାହାକୁ ନେଇ ଭଲକିନା ଯାଞ୍ଚ କରୁନାହାନ୍ତି, ମଧ୍ୟସ୍ଥି ହେଉ ସବୁ ଫ୍ରଡ଼୍ରେ ପଡ଼ୁଛନ୍ତି ଠିକ୍ସେ ଝିଅ, ଆଜି ଆମେ କିନ୍ତୁ ଭଲକି ଯାଞ୍ଚ କରିକିନା ତା'ର ଦୁଇ ଜଣଙ୍କର ଉଭୟ ପ୍ରସ୍ତାବ, ପୁଅ କ'ଣ ଝିଅ କ'ଣ, ଉଭୟ ପ୍ରସ୍ତାବ ଆମେ ତା'ର ବନ୍ଧୁତା ସ୍ଥାପନ କରିବୁ, ଏଇଟାକୁ ମ୍ୟାରେଜ୍ ବ୍ୟୁରୋ ଆମେ କରିଛୁ ଗ୍ରାମାଞ୍ଚଳରେ। ଦେଖନ୍ତୁ ଯେଉଁ ବନ୍ଧୁ ଜଣେ ସେଇଟା ଏଇଟାରେ ଡିସ୍କଭର ହୁଏ ବନ୍ଧୁ ଯିଏ ସବୁ ଥିବେ, ବନ୍ଧୁ ତ ନିଶ୍ଚିନ୍ତ ତାଙ୍କର ଅଛନ୍ତି, ଯାହାର ଝିଅ ହୋଇଛି ତାର ପାଇଁ ଚାଉଳ କାହା ଆଣ୍ଡରେ କିଏ ପକେଇଛି କହିହେବନି, ସେଇଟା ଈଶ୍ୱରଙ୍କ ଇଚ୍ଛା କରିଛି। ଆମେ ହେଲୁ ମାଧ୍ୟମ, ଆମେ ଚେଷ୍ଟା କରୁଛୁ ଠିକ୍ସେ ଉତ୍ତମ ବାଟରେ ଯିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତା ଭିତରେ ତ ତାଙ୍କର ଭାଗ୍ୟରେ କେଉଁଟା କ'ଣ ଥିବ ଆମେ ଚେଷ୍ଟା କରୁନୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଉତ୍ତମ ବାଟରେ ଯିବା ପାଇଁ, ଏଇଟା ଈଶ୍ୱର ବନ୍ଧୁ କରିବା ପାଇଁ ଈଶ୍ୱର ରେଡ଼ି କରିଛନ୍ତି, କାହା ପାଣ୍ଡିରେ କିଏ ଚାଉଳ ପକେଇ ସେଇଟା ଈଶ୍ୱର କରୁଛି। ଆମେ ହେଲୁ ମାଧ୍ୟମ, ଆମ ମାଧ୍ୟମରେ ଯଦି କାହାର ପରିବାର କେଉଁଠି ଯୋଡ଼ି ହେଲା ସେଇଟା ଆମେ ଚେଷ୍ଟା କରୁଛୁ, କାହା ଯୋଡ଼ି ହେଲା ପରେ କେଉଁଠି କ'ଣ ହେବ ସେଇଟା ତ ଆମେ ସେଇଟା ଈଶ୍ୱର କରୁନୁ, ତାଙ୍କର ନିଶ୍ଚିତ ହେବାର ଥିବ ଯେଉଁଟା ହେବ। ମିଥ୍ୟା ତଥ୍ୟ ଆପଣ ଇନକ୍ୱାରି କରିବେ? ନିଶ୍ଚିତ ଆମେ ସେଇଟା ଇନକ୍ୱାରି ମିଥ୍ୟାକୁ ଆମେ ପ୍ରଶ୍ରୟ ଦେବୁନୁ, ଆମେ ସତ୍ୟପଥରେ ଯିବୁ, ଶୈଶବରେ ଆମେ ସତ୍ୟପଥରେ ଯିବୁ। ମହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।